हेलो गाइड्स ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନଙ୍କର ମୋଲ୍ ଘର କେତେ ସୁନ୍ଦର ଲାଗେ ଦେଖିବାକୁ। ଆପଣ ଯଦି ଥରେ ଆସିକି ଟ୍ରାଏ କରନ୍ତୁ। ଦେଖନ୍ତୁ ବି ଯେମିତି ଭାରି ସଫ୍ଟ ପିନ୍ଧିବାକୁ ଯେମିତି ଦେଖିବାକୁ ସେମିତି ଭାରି ସୁନ୍ଦର ଲାଗୁଛି। ଆମେ ଯାଇଥିଲୁ ଦୁର୍ଗା ପୂଜା ଆଗ ଦିନ ବୁଲିବା ପାଇଁ। ଆମେ ଭିଟୁରେ ଆମେ ସପିଂ କରିବା ପାଇଁ ଯାଇଥିଲୁ। ବୁଲୁ ତାର ବୁଲି ବୁଲି ସବୁ ଦେଖୁଛି କ'ଣ ନେବ କ'ଣ ନାହିଁ। ଭାରି ସୁନ୍ଦର ଲାଗୁଛି। ଖାସ୍ କରି ଲେଡ଼ିଜ୍ମାନଙ୍କ ଆଇଟମ୍ ବହୁତ ସୁନ୍ଦର ଥିଲା। ଛୋଟ ପିଲାମାନଙ୍କ ଆଇଟମ୍ ବହୁତ ସୁନ୍ଦର ଥିଲା। ମାନେ ଦୁର୍ଗା ପୂଜାରେ ଏତେ ସୁନ୍ଦର ସୁନ୍ଦର ଆସିଥିଲା। ଗୋଲୁ ତାର କ'ଣ ନେବ କ'ଣ ନାହିଁ ଖାଲି ବୁଲିକି ଦେଖୁଛି। ସେ କ'ଣ ଡିସାଇଡ଼୍ କରିପାରୁନି, ବାଛିପାରୁନି ଯେ କ'ଣ କରିବ ସେ। ଭାରି ସୁନ୍ଦର ଲାଗୁଥିଲା। ଏଠି ଆପଣ ଜୋତା ବି ପାଇପାରିବେ, ବହୁତ ସୁନ୍ଦର ଥିଲା। ସବୁ ଭେରାଇଟିର ଜିନିଷ ଅଛି, ଆପଣ ଯାହା ଚାହିଁବେ ତାହା ନେଇପାରିବେ। ଆପଣ ଆସନ୍ତୁ ବୁଲି। ଆମେ ସେକେଣ୍ଡ ଫ୍ଲୋର୍କୁ ଗଲୁ। ବୁଲୁ ତାର ଆଗୁଆ ଉପରକୁ ପଳାଉଥିଲା। ମାମା ଆସ ଏଠି ଛୋଟ ଛୁଆଙ୍କର ଫୁଲ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ସମର୍ ସିଜନ୍ ପାଇଁ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଡେଲି ୟୁଜ୍ କରିବା ପାଇଁ ସବୁ କିଛି ମିଳିଯିବ। ଛୋଟ ଛୋଟ ଛୁଆମାନଙ୍କ ପାଇଁ କାଇଟ୍ସ ମଧ୍ୟ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଅଛି। ବେନିୟନ୍ ଭାରି ସୁନ୍ଦର ଲାଗୁଥିଲା। ଆମ ଗୁଡୁଲୁର ଯେହେତୁ ସାଧା ଆସିଥିଲା ସେଥିପାଇଁ ମୁଁ ଗୁଡୁଲୁ ପାଇଁ ଆଉ କିଛି ଆଣିନି। ଖାଲି ମୁଁ ବୁଲାବୁଲି କରିବାକୁ ଯାଇଥିଲେ ସେଥିପାଇଁ ବୁଲାବୁଲି କରିବାକୁ ପଳେଇ ଆସିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତାର ବାବାଙ୍କ ପାଇଁ କେଉଁ ଡ୍ରେସ୍ଟା ନେବ ସେ ବାଛୁଛି। କେଉଁ ଡ୍ରେସ୍ଟା ତାର ପସନ୍ଦ ହେଉନି। କହୁଥିଲା ମାମା କେଉଁ ଡ୍ରେସ୍ଟା ନେବା ବୋଲି। ଦେଖ ତୁମେ ନିଜେ ବାଛ ବାବାଙ୍କ ପାଇଁ କେଉଁ ଡ୍ରେସ୍ଟା ନେବା।